ବେଡ଼ରେ। ନମସ୍କାର, ବୈଦ୍ୟନାଥ ଖିଲାରଙ୍କୁ ଆମେ ନମସ୍କାର କରୁଛୁ। ସକାଳୁ ସକାଳୁ ଆପଣଙ୍କୁ ଆଜି ଶେଷ ରଜରେ ଉଠେଇଲୁ ଏବଂ ଆପଣ ସାହିତ୍ୟ ଜୀବନରେ ବହୁତ କାର୍ଯ୍ୟ କରିଛନ୍ତି, ବହୁ ସାହିତ୍ୟ ସୃଷ୍ଟି କରିଛନ୍ତି। ଆପଣଙ୍କୁ ଆମେ ଜାହ୍ନବୀ ଓଡ଼ିଆ ପକ୍ଷରୁ ସ୍ୱାଗତ କରୁଛୁ। ନମସ୍କାର ବୈଦ୍ୟନାଥ ଖିଲାରଙ୍କୁ, ଆଉ ଥରେ ଆମେ ନମସ୍କାର କରୁଛୁ। ନମସ୍କାର ଆଜ୍ଞା। ଖିଲାର ମହୋଦୟ, ଆପଣ ଜୀବନରେ ବହୁତ କବିତା ଲେଖିଛନ୍ତି, ଆପଣ ଜୀବନରେ ବହୁତ ପ୍ରେମକୁ ନିଆରା ଭାବରେ ବାଣ୍ଟିଛନ୍ତି। ଆପଣ କହିପାରିବେ ପ୍ରେମ ବିନା କବିତା ସୃଷ୍ଟି ହେଇପାରିବ କି ନାହିଁ? ନା। ଯଦି ହେଇପାରିବ ନାହିଁ, ଆପଣଙ୍କ ବୟସ ବର୍ତ୍ତମାନ ବହୁତ ବୃଦ୍ଧି ପାଇଛି, ଆପଣ ଏବେ ପାଚିଲା ଚୁଟିରେ ମଧ୍ୟ କଞ୍ଚା ଭାଷାକୁ ତିଆରି କରୁଛନ୍ତି। ମୁଁ କହି ରଖିବାକୁ ଚାହେଁ, ଆପଣଙ୍କ କବିତାରେ ଏତେ ପ୍ରେମ ଫୁଟୁଛି କାହିଁକି? କାରଣ ମୋ ଜୀବନରେ କେହି ପ୍ରେମିକା ମିଳିନାହାନ୍ତି। ପ୍ରେମିକାର ଅଭାବ ହିଁ ମୋ ଜୀବନରେ ସୃଷ୍ଟି କରିଛି ପ୍ରେମ କବିତା ଲେଖିବା ପରମ ଅଭିଳାଷ, ଏବଂ ପ୍ରେମିକା ଖୋଜି ଖୋଜି ତାଠାରୁ ପ୍ରେମ ପାଇବା ପାଇଁ ମୋର ଏ କବିତାର ସମସ୍ତ ପ୍ରକାର ପ୍ରଚେଷ୍ଟା ମୁଁ ଜାରି ରଖିଛି। କେହି ପ୍ରେମିକା ନ ମିଳନ୍ତୁ, କିନ୍ତୁ ଜଣେ କେହି ମାନସିକ ସ୍ତରରେ ଗୋଟେ ରୂପରେଖକୁ ମୁଁ ପ୍ରେମିକା ଭାବିକିରି, ସେଇ ଶବ୍ଦମାନଙ୍କୁ ନେଇକିରି, ସେଇ ଶବ୍ଦର ମାୟାରେ, ସେଇ ଶବ୍ଦର ଜଞ୍ଜାଳରେ ମୁଁ ପ୍ରେମ ଖୋଜିଥାଏ। ପ୍ରେମ ଏଠି ଜହ୍ନ ହେଇପାରେ, ହେଇପାରେ ଜହ୍ନି ଫୁଲ, କିମ୍ବା କେଉଁ ଖୋଲା ଜାନୁରେ ଜହ୍ନର ଚିତ୍ର। ନାଇଁ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ କବିତାର ଗୋଟେ ଉଦାହରଣ ଆପଣ ଦେଇପାରନ୍ତି ଯେ ଆପଣ ପ୍ରେମକୁ କେମିତି କବିତାରେ ଫୁଟେଇ ପାରନ୍ତି, ଗୋଟେ ଦୁଇଟା କବିତା। ଦୁନିଆ କହୁଛି ଭଲରେ ଅଛି ମୁଁ, ସିଏ କି ଭଲରେ ଭଲ? ଆହୁରି ବେଶୀ ମୁଁ ଭଲରେ ଥାନ୍ତି ତମେ ପାଇଥିଲେ ଭଲ। ବା। ଏଭଳି ଅନେକ ଅଛି। ଭଙ୍ଗା କାଚରେ ମହୁ ଢାଳି ଦେଇ ପ୍ରେମିକା ମୋତେ କହିଛି, ଭଙ୍ଗା କାଚରେ ମହୁ ଢାଳି ଦେଇ କହିଲା ଚାଟିକି ଖା, ଜାତିରେ ଭଅଁର ମହୁ ଲୋଭି ମୁଁ, ମୋ ଜୀବ ସାରା ମୋର ଘା। ଏମିତି ସବୁ ଅନେକ କବିତା ଅଛି। ନାଇଁ, ଆପଣ ଦୁଇଟା କବିତା ଲେଖନ୍ତି, ଆଧୁନିକ ଛନ୍ଦରେ ଛନ୍ଦମୁକ୍ତ କବିତା ବି ଲେଖନ୍ତି ଏବଂ ଆପଣ ମଧ୍ୟ ଛନ୍ଦଯୁକ୍ତ କବିତା ଲେଖନ୍ତି। ନାଇଁ, ଆପଣ କେଉଁ କବିତାରେ, ମାନେ ଛନ୍ଦଯୁକ୍ତ କବିତା ଆଉ ଛନ୍ଦମୁକ୍ତ କବିତା କେଉଁଥିରେ ଆପଣ ସିଦ୍ଧହସ୍ତ, କେଉଁଟା ଆପଣଙ୍କୁ ଲେଖିବାକୁ ଭଲ ଲାଗେ? ଏକ ମୋତେ ଗୀତି କବିତା ଭଲ ଲାଗେ। ଗୀତି କବିତା ଯେତେବେଳେ ପାଠକ ହାତରେ ପହଞ୍ଚିଯାଏ, ସେ ଯେତିକି ବୁଝିପାରେ, ଛନ୍ଦହୀନ କବିତା ଯାହାକୁ ପ୍ରୋଜ ଭର୍ସ ବୋଲି ଆପଣ କହୁଛନ୍ତି, ତାକୁ ସାଧାରଣ ପାଠକ ବୁଝିପାରନ୍ତି। ସେ ଏଭଳି ଏକ ତାତ୍ତ୍ୱିକ ବିଶ୍ଳେଷଣ କରିଥାନ୍ତି କବିମାନେ ତା ଭିତରେ। ସେ ଜିନିଷକୁ ବୁଝିବା ପାଇଁ ଅନ୍ତତଃ ଓଡ଼ିଶାରେ ସେଇଭଳି ପାଠକର ଜ୍ଞାନ ଥିବା ଦରକାର। ତେଣୁ ଅନେକ ସମୟରେ ଅନେକ ପାଠକଙ୍କ ପାଖରେ ଆଧୁନିକ ଏଇ ଯେଉଁ ପ୍ରୋଜ ଭର୍ସ ବା କଥା କବିତା ଟିକେ ଗ୍ରହଣଯୋଗ୍ୟ ହୋଇପାରେନି, ଏବଂ ତାହା ଯେ ସମସ୍ତଙ୍କ ପାଖରେ ସମାନ ତାହା ନୁହେଁ। ବହୁତ ବିଜ୍ଞ ପାଠକ ପାଠିକା ଅଛନ୍ତି ଯେଉଁମାନେ ଆଧୁନିକ କବିତାର ମଜା ନିଅନ୍ତି। କବିତାର ଫର୍ମ ଯାହା ହଉନା କାହିଁକି, ବୁଝିପାରୁଥିବା ଲୋକ ହିଁ କବିତାର ମଜା ନେଇଥାଏ। ଆଉ ଅନ୍ୟ କିଛି ପ୍ରଶ୍ନ ଅଛି? ନାଇଁ, ଆମେ ଭାରି ଖୁସି ଆପଣଙ୍କର ହଉ ଯେ ବୈଦ୍ୟନାଥ ଖିଲାର ଯେତେ କବିତା ଲେଖିଛନ୍ତି, ଖିଲାର ତାଙ୍କ ଶବ୍ଦରେ କେବେ ସନ୍ତୁଷ୍ଟ ହୋଇନାହାନ୍ତି। ଆପଣଙ୍କୁ ଅସନ୍ତୁଷ୍ଟି ହିଁ ଆପଣଙ୍କୁ ଅନେକ କବିତା ସୃଷ୍ଟି କରିବାକୁ ବାଧ୍ୟ କରୁଛି। ମୋର ବଡ଼ କଥା ଆପଣଙ୍କୁ ପ୍ରଶ୍ନ ହେଉଛି, ଆପଣ ଜୀବନରେ ନୂଆ ଶବ୍ଦ ବହୁତ ନେଇଛନ୍ତି, ଯେମିତି ଆପଣ କାଚ, ଯେମିତି ଆପଣ ଖଣ୍ଡା, ଦା, ଆପଣଙ୍କର ବ୍ଲେଡ଼, ସବୁକୁ ଆପଣ ଗୀତି କବିତାରେ ହେଉ ବା ଆଧୁନିକ କବିତାରେ ପ୍ରୟୋଗ କରିଛନ୍ତି। ଆପଣ କେବଳ ଯେ ମୁଁ ଦେଖିଛି ବହୁତ ଗୀତି କବି ଅଛନ୍ତି, ଜହ୍ନ, ରୁଟି, ଜୀବନ, ସେ ପ୍ରାଣ, ଶବ୍ଦ, ଏଇ ଆପଣଙ୍କ ପକ୍ଷୀ, ପାହାଡ଼, ଆରି ଭିତରେ ବଞ୍ଚିଛନ୍ତି, କିନ୍ତୁ ଆପଣ ତା ଭିତରେ ବଞ୍ଚନ୍ତିନି। ଆପଣଙ୍କର ସେ ଯେଉଁ ମାନେ ତାଠାରୁ ବାହାରିକିରି ନୂଆ ଶବ୍ଦର ପ୍ରୟୋଗ କରୁଛନ୍ତି। ଆପଣ କେମିତି ଯେ ଗୀତି କବିତାର ଛନ୍ଦ ଭିତରେ ଏଇ ଶବ୍ଦ ଗୁଡ଼ାକ, ଭାରି କ୍ଲିଷ୍ଟ ଶବ୍ଦ ଗୁଡ଼ାକ, ଭାରି ଆଧୁନିକ କବିତାରେ ପ୍ରୟୋଗ କରାଯାଉଥିବା ଶବ୍ଦ ଗୁଡ଼ିକୁ ଆପଣ କେମିତି ପ୍ରୟୋଗ କରୁଛନ୍ତି? ଗୋଟେ କଥା ହେଉଛି, ଯନ୍ତ୍ରଣାକୁ ପରିସ୍ଫୁଟନ କରିବା ପାଇଁ ଯନ୍ତ୍ରଣା ଦେଉଥିବା ଲୋକ ହେଉଛି ଇମ୍ପୋର୍ଟାଣ୍ଟ। ଧରି ନିଅନ୍ତୁ ଗୋଟିଏ ଅବଜେକ୍ଟ ଛୁଞ୍ଚି, ଛୁଞ୍ଚିର ଯନ୍ତ୍ରଣା ଯିଏ ସହିଛି ସେ ଜାଣିଛି ତା କେତେ କଷ୍ଟ ଏବଂ ସେ ଦହନର ଜ୍ୱାଳା କେତେ ଅତ୍ୟଧିକ। ଯଦି ଜଣେ କ୍ଷତ କରି ଚାଲିଯାଏ ହୃଦୟ ଭିତରେ, ସେ କ୍ଷତକୁ ସିଲେଇ କରିବାକୁ ପଡ଼େ। ଗୋଟିଏ ଘାକୁ ଆମେ ଭଲ କରିବା ପାଇଁ ତା ଚାରିପାଖ ଯାକ ପୁଣି ଆହୁରି ଘା ସୃଷ୍ଟି କରୁ। ଇଏ କ'ଣ ଯନ୍ତ୍ରଣାର କଥା ନୁହେଁ? ଏଇଭଳି ମୁଁ ବ୍ୟବହାର କରିଛି ନହୁରୁଣୀ ଗୋଟେ ଶବ୍ଦ। ଚୌଦ୍ୱାର କଲେଜରେ ସମାବର୍ତ୍ତନ ଉତ୍ସବରେ ଥରେ ମୋତେ ସୁଯୋଗ ମିଳିଥିଲା ସେଠି ଯୋଗଦାନ କରିବା ପାଇଁ। ମୁଁ ଛାତ୍ରଛାତ୍ରୀଙ୍କୁ ପଚାରିଥିଲି ନହୁରୁଣୀ କ'ଣ? ଶବ୍ଦ ମୋର ମରିଯାଉଛି ଓଡ଼ିଆ ଭାଷାରୁ। ଲୋକମାନେ ଶବ୍ଦକୁ କେହି ମନେ ରଖୁନାହାନ୍ତି। ସେଠି ନହୁରୁଣୀ ଶବ୍ଦଟି ବ୍ୟବହାର କରିବା ପରେ ସେ କବିତାଟି ମୋର ଥରେ ପ୍ରକାଶ ହେଇଥିଲା। ବିପିନ ମହାନ୍ତି, ଓଡ଼ିଶାର ଜଣେ ବିଶିଷ୍ଟ ଗୀତିକବି, କହିଲେ ଯାହା ହଉ ଆପଣ ପୁରୁଣା ହଜି ଯାଉଥିବା ପୁରୁଣା ଶବ୍ଦମାନଙ୍କୁ ପୁଣି କାଗଜ ପୃଷ୍ଠାରେ ଛାପୁଛନ୍ତି, ଏଇଟା ବଡ଼ କଥା। କାହିଁକି ସେ ଶବ୍ଦ ହଜିଯିବ? ଏବେ ସେ ଶବ୍ଦ କେହି କହୁନାହାନ୍ତି। ଠଣା ଲୋକ ବୁଝୁନାହାନ୍ତି। ବିଭିନ୍ନ ପ୍ରକାର ଏଭଳି ଅନେକ ଶବ୍ଦ ଅଛି ଯାହାକୁ ଆଉ ବ୍ୟବହାର କରାଯାଉନି। ମୁଁ ସେଇ ଶବ୍ଦମାନଙ୍କୁ ଗୋଟାଏ। ଆପଣ ଜୀବନରେ ବହୁତ କବିତା ଲେଖିଛନ୍ତି ଏବଂ କବିତା ମଧ୍ୟ ଲେଖିବେ। ଆମେ ଗୋଟେ ଶେଷ କଥାରେ ଯିବା। ଶେଷ କଥାଟି ହେଉଛି, ଆପଣଙ୍କ ଯେ ନୂଆ ଏବେ କବିମାନେ ଆସୁଛନ୍ତି, କବିତା ଲେଖୁଛନ୍ତି, ସେ କବିତା ଭିତରେ ମୁଁ ଦେଖୁଛି ସେମାନଙ୍କ ଶବ୍ଦ, ଛନ୍ଦ, ଭାବ ତାଙ୍କର ରହୁନାହିଁ। ଫେସବୁକ୍ରେ ମଧ୍ୟ ବହୁ କବି ଏବେ ଲେଖାଲେଖି କରୁଛନ୍ତି। ତାଙ୍କୁ ଆପଣ କ'ଣ ମତାମତ ରଖିବେ? ସେମାନେ କ'ଣକୁ, କେଉଁ ବାଟକୁ ଆପଣେଇଲେ ତାଙ୍କର କବିତା ଆଉ ଟିକେ ଶାଳୀନ ହେବ? କବିତାରେ ଗୋଟେ ଭାବକୁ ପରିସ୍ଫୁଟ କରିବା ପାଇଁ କବିତାର ଶବ୍ଦର ଆବଶ୍ୟକତା ଥାଏ। ଗୋଟେ କଥା ହେଉଛି, ଗୀତି କବିତାରେ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ଶବ୍ଦ ଏବଂ ଉପଯୁକ୍ତ ଅର୍ଥକୁ ନେଇକରି ଶବ୍ଦ ବସାଣଟା ନିହାତି ଜରୁରୀ। ସେ ତ ପ୍ରାନ୍ତୀୟ ମିଳନ ରହିବ, ଏହା ଏକ ନୀତି ଗୀତି କବିତା ପାଇଁ। କିନ୍ତୁ କେଉଁଠାରେ କେଉଁ ଶବ୍ଦ, କି ଅର୍ଥର ଶବ୍ଦକୁ ବସେଇଲେ କବିତାଟା ଆହୁରି, କବିତାର ମାଧୁର୍ଯ୍ୟ ବଢ଼ିଯିବ, ଆହୁରି ସୁନ୍ଦର ହେବ, ଆହୁରି ଭାବଗ୍ରାହୀ ହେବ, ଆଉ ପାଠକ ପାଠିକା ମାନଙ୍କ ଭିତରେ କିଛି ସାରସ୍ୱତ ଆନନ୍ଦ ଭରିଦେବ, ସେଇଟାକୁ ଜଣେ କବି ଚେଷ୍ଟା କରିବା ଦରକାର। କବି ଯାହା ଆସୁ ତାହା ଲେଖୁ, କିନ୍ତୁ ତା ଦ୍ୱାରା ପାଠକ କିଭଳି ସନ୍ତୁଷ୍ଟ ହେଉଛି ସେଇଟାକୁ ଦେଖିବା କଥା। କାରଣ ଆମ୍ଭେମାନେ ହିଁ ପାଠକ ପାଠିକା ପାଇଁ ଲେଖୁ ଏବଂ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ପରିପୁଷ୍ଟ କରିବା ପାଇଁ ଆଉ ସବୁ କବି ଲେଖକମାନଙ୍କର ହିଁ ଚେଷ୍ଟା ଥାଏ। ଯଦି ସେଇଟା ମଧୁମୟ ନ ହୁଏ, ଯାହା ହୃଦୟଗ୍ରାହୀ ନ ହୁଏ, ପାଠକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ନ କରେ, ସେ କବିତା ବିଫଳ, ସେ ଲେଖା ବିଫଳ। ତେଣୁ ମୋର ଆଜିକାଲି ଯେଉଁ କବି କବିତା ମାନେ ଲେଖୁଛନ୍ତି, ବହୁତ ପ୍ରଚଣ୍ଡ ପ୍ରତିଭାଧାରୀ କବିତା ଅଛନ୍ତି, କବିତା କବି ଓ କବିତା ଅଛନ୍ତି, ଯେଉଁମାନଙ୍କ କବିତା ମୁଁ ପଢ଼େ, ଆଧୁନିକ କବିତା ପଢ଼େ, କିନ୍ତୁ ସେ ଏତେ ଉନ୍ନତ ସ୍ତରର କବିତା ସମସ୍ତେ ପ୍ରାୟ ଲେଖିପାରନ୍ତିନି, କିଛି ଲେଖୁଛନ୍ତି। ତେଣୁ ସର୍ବସାଧାରଣ କବିତାକୁ ବୁଝିପାରୁଥିବା ପାଠକ ପାଠିକାମାନଙ୍କ ପାଇଁ ଜଣେ ସେଇଭଳି ଢାଞ୍ଚାରେ, ସେଇଭଳି ଇଏରେ ଲେଖୁ ଯାହା ସମସ୍ତେ ଗ୍ରହଣ କରିପାରିବେ। ଧନ୍ୟବାଦ ଆପଣଙ୍କୁ। ଆମେ ଆଜି ଶଙ୍କରପୁରର, ଚୌଦ୍ୱାରର ଶଙ୍କରପୁରର, ଯେଉଁଠି ଡମଡମଣିକୁ ଗୋଟେ ସିଧା ରାସ୍ତାଟେ, କଚା ରାସ୍ତାଟେ ପଡ଼ିଛି, ସାପ ନାଗୁଣୀ ପରି ଗୋଡ଼ି ହେଇଥିବା ରାସ୍ତାର କିଛି ମଝିରେ ରହୁଥିବା ବୈଦ୍ୟନାଥ ଖିଲାରଙ୍କ ଘର, ଯେଉଁଠି ପାହାଡ଼ ଚାରିପଟେ ଘେରିଛି ପାହାଡ଼, ଯେଉଁଠି ମୁକୁଳା ପବନ, ଯେଉଁଠି ଚାରିପଟରେ ଗୋଟେ ଆନନ୍ଦମୟ ପରିବେଶ ଭିତରେ ରହୁଛନ୍ତି ବୈଦ୍ୟନାଥ ଖିଲାର। ଆଜିର ଶେଷ ରଜରେ ଆମେ ଭେଟିଥିଲୁ ବୈଦ୍ୟନାଥ ଖିଲାରଙ୍କୁ। ଆପଣ ଆମକୁ ଆପଣଙ୍କ ଜୀବନର ଅନୁଭବରୁ, ଆପଣଙ୍କ କଥାରୁ, ଆପଣଙ୍କ କବିତାରୁ ଏଇ ଜାହ୍ନବୀ ଓଡ଼ିଆ ପାଇଁ ବାଣ୍ଟିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର। ନମସ୍କାର ଆଜ୍ଞା।